ଝିଅ, ଆପଣଙ୍କ ନାଁ କହିବେ? ରୋଜିନା ବାରିକ। କ'ଣ କରନ୍ତି? ଘରେ ଅଛି। ପଢ଼ିଛନ୍ତି? ହଁ। କ'ଣ ପଢ଼ିଛନ୍ତି? ମ୍ୟାଟ୍ରିକ୍ ପାସ୍ କରିଛି। ଆଚ୍ଛା, ସେଇ ଯେଉଁ ପୁଅଟି ଆପଣଙ୍କ ସହିତ ଖରାପ ସମ୍ପର୍କ ରଖିଛି, ସେ ବିଷୟ ନେଇ କ'ଣ କହିବେ? ସେ ସବୁବେଳେ ମାଇଁ ଟିକେ ଆସେ, ସେ ସବୁବେଳେ ମୋ ସାଙ୍ଗରେ। ମାଇଁ କହିଲା, ଆଉ ତୁ ଆଉ କାହିଁ ଡରୁଛୁ କାହିଁ? ଆଉ ମୋ ଭାଇ ଅଛି, ଆଉ ତୁ ଡରୁଛୁ କାହିଁକି? ମାଇଁ ଭାଇ କିଣି ମୋତେ କଥା କହିଲେ। ଆଉ ମାଇଁ ଆଉ ଭାଇ କିଣି ଆଣି ମୋତେ ଫୋନ୍ ଦେଇଛି। ଭାଇ ଆଣି ମୋ ଝରକା ବାଡ଼େଇ, ଭାଇର ଆଉ ଲିପୁନାର ଆଣି ବାଡ଼ି ଝରକା ବାଡ଼େଇ ଦେଇଛନ୍ତି। ମୁଁ ଫୋନ୍ ଆଣି ରଖିଛି। ଆମ ଘରେ ଯେତେବେଳେ ଧରା ପଡ଼ିଲେ, ସେଥିପାଇଁ। ସେ ପୁଅଟି କ'ଣ କହିବାରୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା? ସେ କହିଲା, ଫୋନ୍ ଦେଲା। ମୁଁ ଏମିତି ଫୋନ୍ ନ ଆଣିଲି, କହିଲା ମୁଁ ଛାତରୁ ଡେଇଁକି ପଡ଼ି ମରିଯିବି। ମାଇଁ କହିଲା, ଯଦି ସେ ପଡ଼ି ମରିଗଲା ତାହେଲେ ତୁ ଦାୟୀ ହେବୁ ଆଉ ତୁ ଯାଇ ଥାନାରେ ବସିବୁ। ବାଧ୍ୟ କରିକି ମୋତେ ମାଇଁ ଆଉ ରଞ୍ଜିତ ଭାଇ ସେ କିଣି ମୋତେ ସେ କ'ଣ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲା ନା ଶାରୀରିକ ସମ୍ପର୍କ ପାଇଁ କହିଥିଲା? ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲା। କହିଲା, ମୁଁ ବାହା ନ ହେବି ତାହେଲେ ଛାତରୁ ଡେଇଁ ପଡ଼ି ମରିଯିବି। ସେ ଆପଣଙ୍କ ସହିତ କିଛି ଖରାପ ସମ୍ପର୍କ ରଖିଛନ୍ତି? ହଁ, ରଖିଛନ୍ତି। କେତେ ଦିନ ଧରି ରଖିଛନ୍ତି? 4 ମାସ, 4 ଥର ରଖିଛନ୍ତି। ଆଚ୍ଛା, ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ, ବର୍ତ୍ତମାନ କେଉଁ ଥାନାରେ କିଛି କେସ୍ ରଦ୍ଦ କରିଛନ୍ତି, କେସ୍ ମାନେ କରିଛନ୍ତି ନା ନାହିଁ? କରିଛନ୍ତି। କରିଛନ୍ତି? ହଁ। କାହା କେଉଁ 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 ଥାନାରେ କରିଛନ୍ତି କେସ୍? ପାଟକୁରା ଥାନାରେ କେସ୍ କରିଛନ୍ତି। ପାଟକୁରା ଥାନା। ପାଟକୁରା ଥାନା ବାଲା କ'ଣ କହୁଛନ୍ତି ଆପଣଙ୍କୁ? ସେ କହିଛନ୍ତି କେସ୍ ଚାଲୁ ହେବ। କେସ୍ ଚାଲୁ ହେବ। ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ, ଯଦି ପୁଅ ନ ବା ନ ନ ମ୍ୟାରେଜ୍ କରେ ଆପଣଙ୍କୁ? ବାହା ନହେଲେ ମୁଁ ତା ଦୁଆର ମୁହଁରେ ଯାଇ ଦୌଡ଼ିଦେବି। ଦୁଆର ଦୌଡ଼ି ଦେବେ। ବର୍ତ୍ତମାନ ପ୍ରଶାସନ ଆଗରେ କ'ଣ ଦାବି ରଖୁଛନ୍ତି? ମୁଁ ଦାବି ରଖୁଛି, ସେ ମୋତେ ବାହା ହେବ। ଯଦି ବାହା ନ ହେବ ତାହେଲେ ମୁଁ ତା ଦୁଆର ମୁହଁରେ ଦୌଡ଼ିଦେବି, ସେ ଦାୟୀ ହେବ ସେଥିପାଇଁ। ସେ ପିଲା ନାଁ କ'ଣ କହିଲେ? ବିବେକ କୁମାର ସ୍ୱାଇଁ। ବିବେକ କୁମାର ସ୍ୱାଇଁ। ତାଙ୍କ ବୟସ କେତେ? 30। ଆପଣଙ୍କର ବୟସ କେତେ ହେବ? 17। 17 ବର୍ଷ। ଆଚ୍ଛା, ସେ ବିବେକ କୁମାର ସ୍ୱାଇଁଙ୍କର ବାପାଙ୍କ ନାଁ? ଅଭୟ କୁମାର ସ୍ୱାଇଁ। ତାଙ୍କ ଗ୍ରାମ କେଉଁଠି? ଖରସାଣ। ଏଇ ଖରିସାଣ ଗ୍ରାମରେ? ଆଜ୍ଞା। ଆଚ୍ଛା, ସେ ଆପଣଙ୍କ ସହିତ ଦୀର୍ଘ 4 ମାସ ଧରି ସମ୍ପର୍କ ରଖିଛନ୍ତି? ଆଜ୍ଞା। ବର୍ତ୍ତମାନ ସେ କ'ଣ ମନା କରୁଛନ୍ତି ଯେ ବିବାହ କରିବେନି ବୋଲି? ସେ କହୁଛନ୍ତି ବିବାହ କରିବେନି। କରିବେନି ବୋଲି। ଏଥି ନେଇକି ବର୍ତ୍ତମାନ ଗାଁ ଲୋକ, ଇଏ ସାହି ପଡ଼ିଶାରେ ଆପଣ କିଏ ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିଛନ୍ତି। ତ ଗାଁ ଲୋକ କ'ଣ କହୁଛନ୍ତି? ଗାଁ ଲୋକ ଫାଇନାଲ୍ କରିବାକୁ କହୁଥିଲେ, ସେ ଫାଇନାଲ୍ ମୁଁ ରାଜି ନାହିଁ। ଗାଁ ଲୋକ କ'ଣ ଫାଇନାଲ୍ କରିବାକୁ କହୁଥିଲେ? ଗାଁ ଲୋକ ଫାଇନାଲ୍ କରୁଛନ୍ତି କିଛି ପଇସା ଦେବା ପାଇଁ। ମୋର ପଇସା ଦରକାର ନାହିଁ, ମୋର ଇଜ୍ଜତ ଦରକାର। ଇଜ୍ଜତ ଦରକାର। ଯଦି ଆପଣଙ୍କୁ ଇଜ୍ଜତ ନ ମିଳେ? ଇଜ୍ଜତ ନ ମିଳେ, ମୁଁ ତା ଦୁଆର ମୁହଁ ହିଁ ଦୌଡ଼ିଦେବି।